जोर धरला पलायनपंथी अभियोग बीजेपी कांग्रेस शाणित आक्रमण आदिवासी अध्यादेश मामलें पुंजीपति षड्यंत्र प्रसंग दोहर घेरिले श्रीकांत विधानसभा भितर विरोधी आक्रमण बाहर दाबी पूरण ने धारणा श्वासरुद्ध होगा भय पलायनपंथी हेले कि सरकार नवेम्बर एक डिसेम्बर तीस चालीस दिन शीत अधिवेशन को चारिदिन बंद करदे बिजेडी सरकार आगुआ विधानसभा बंद करने को नहीं बढ़ला बिवाद सांबादिक सम्मेलन कर सरकार बर्षिला बीजेपी विधायक दल बीजेपी अभियोग 5G अध्यक्ष जनशुना लगी आडंबरपूर्ण भाव टेंट बांधि हेलिकप्टर जा गोटे दरखास्त आने सीएमओ 9000 टंका खर्च कले किंतु ये गांधी मार्ग में बसी लोकों गुहारी शुणापी कहार देखाना जहाँकि विधानसभा आलोचना होते सरकार मुखा खोली जाता तेणु सरकार भयभीत हो पलायनपंथी होतीपरी कैबिनेट अणाइवा आदिवासी जमी हस्तांतर आईन अड़ुआ बढ़ाऊ सरकार अगणतांत्रिक भाव विधानसभा बंद कर अभियोग आजेपी तेज आदिवासी प्रसंग में समस्त आईटीडी आगे विक्षोभ करने को चेतावनी दे दल से कांग्रेस कही विरोधी प्रश्नर उत्तर ना सरकार लोकों समस्या संपर्कित अनेक प्रसंगे विरोधी चाहूल आलोचनापी मुखा खोली जावा भय सरकार विधानसभा बंद करदे कांग्रेस जार जवाब रखी बीजेडी आज ये निश्चित भाव सूचित करुच्ची जे राज्य सरकार संपूर्ण भाव आदिवासी विरोधी ओडिशार जन विरोधी आईपाई पलायनपंथी साजिक आज विधानसभा को मात्र गोटे दिन विधानसभा स्वाभाविक भाव में चली परिप्रेक्षी में विधानसभा को बंद कर चली जावा ये निश्चित भाव गणतंत्र प्रति ये शुभंकर नुह गणतंत्र प्रति ये गोटे कुठारघात कर राज्य सरकार नवीन पटनायक सरकार आईपाई भारतीय जनता पार्टी आज निष्पत्ति नहीं एहाकु लोकंकर पाखकु भारतीय जनता पार्टी आगामी दिन रे जीवो वर्तमान ओडिशा राजनीति पानी एते गोळिया हिची सरकार ताकु सफा करिवारे विफल बहुत समस्या देखा दैछि विरोधी दल को समान सामना करि पारिबे नाही जेते दिन भी इथर विधानसभा हला डेढ़ दिन विरोधी दल जहाँ प्रश्न करथिले तार उत्तर सरकार पक्ष रे नथिला हिनिस्ता हिचेंति सब सो देखिले अवस्था असंभाळ हि जीवो ओते इताकु बंद कर दो विरोधी दल माने हतोत्साहित ତାଙ୍କ ପ୍ରତିରେ କହିବା ପାଇଁ କିଛି ନାହିଁ ଏବଂ ସେମାନେ କେବଳ ଲୋକମାନେ ଆତ୍ମପ୍ରଚାର କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମିଥ୍ୟା କଥା କହୁଛନ୍ତି ଡେଫିନେଟଲି ସରକାର କେତେବେଳେ ବି କୌଣସି କଥାରେ ପଛଘୁଞ୍ଚା ଦେଇନାହାନ୍ତି ବିରୋଧୀ ବାଳଙ୍କ ଅଭିଯୋଗ ଭିତ୍ତିହୀନ ସେପଟେ ଆଦିବାସୀଙ୍କ ଜମି ହସ୍ତାନ୍ତର ଆଇନ ନେଇ ସରକାରଙ୍କ ଉପରେ ବସିଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଶ୍ରୀକାନ୍ତଙ୍କ ଅଭିଯୋଗ ମାଇନିଂ କରୁଥିବା ଶିଳ୍ପପତିଙ୍କ ପାଇଁ ସରକାର ଏ ନିଷ୍ପତ୍ତି ନେଇଥିଲେ ବିଧାନସଭାରେ ଏ ନେଇ ପ୍ରତିବାଦ ତ ହୋଇଛି ତେବେ ଆଗକୁ ଅଡୁଆ ବଢ଼ିବା ଭୟରେ ସରକାର ବିଧାନସଭା ବନ୍ଦ କରିଦେଲେ ଆଦିବାସୀ ବିରୋଧୀ ଆଭିମୁଖ୍ୟ ପାଇଁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ଶ୍ରୀକାନ୍ତ ଏ ଭୟଙ୍କର ନିଷ୍ପତ୍ତି କେବଳ କିଛି ଶିଳ୍ପପତି ଏବଂ ମାଇନିଂ ମାଫିଆ ମାନଙ୍କୁ ସାଟିସ୍ଫାଏ କରିବା ପାଇଁ ଇଏ ଏକ ଚକ୍ରାନ୍ତ ବଡ଼ ଷଡ଼ଯନ୍ତ୍ର ଏବଂ ପ୍ରତିବାଦ ବିଧାନସଭାରେ ହେଇଛି ଏବଂ ପ୍ରତିବାଦ ହେଲା ପରେ ଏ କଥାଟାକୁ ଆହୁରି ଆଗକୁ ଆଉ କାଳେ ଯିବ ମୁଁ ଭାବୁଛି ସେଇ ଭୟରେ ରାଜ୍ୟ ସରକାର ବିଧାନସଭା କୁ ବନ୍ଦ କରିଛନ୍ତି ଅନ୍ୟପଟେ ବିଧାନସଭା ଆଗରେ ଆନ୍ଦୋଳନ କରିବାକୁ ଅନୁମତି ପାଇଥିବା ସଂଗଠନ ଗୁଡ଼ିକ ସରକାରଙ୍କର ଏପରି ଆଭିମୁଖ୍ୟକୁ ନେଇ ଉଠାଇଛନ୍ତି ପ୍ରଶ୍ନ ପ୍ରଥମ ଚାରିଦିନରେ ଆନ୍ଦୋଳନ ପାଇଁ 13 ସଂଗଠନ ପାଇଥିଲେ ଅନୁମତି ବିଧାନସଭା ଛାଡ଼ି ପଳାୟନପନ୍ଥୀ ସରକାରଙ୍କର ଭୂମିକାକୁ ନେଇ ନିନ୍ଦା କରିଛନ୍ତି ଏସବୁ ସଂଗଠନ ନିର୍ଦ୍ଧାରିତ ସମୟ ପୂର୍ବରୁ ରାଜ୍ୟ ସରକାର ବିଧାନସଭା ବନ୍ଦ କରିଦେଇଛନ୍ତି ଏଥିରୁ ଆମକୁ ଅନୁମାନ ଲାଗୁଛି ଅନେକ ଗୁଡ଼ିଏ ସଂଗଠନ ଆମକୁ ମିଶାଇ ରାଜରାସ୍ତାରେ ପାଖାପାଖି 9 ମାସ ହେଲା ଆମେ ଆନ୍ଦୋଳନ କରୁଛୁ ଆମ ଦାବି ପୂରଣ ନକରି ବିଧାନସଭାରେ ଆଲୋଚନା ନକରି ଏହା ବର୍ତ୍ତମାନ ବନ୍ଦ ହୋଇଯାଇଛି ଏଥିରୁ ସ୍ପଷ୍ଟ ଅନୁଭବ ହେଉଛି ରାଜ୍ୟ ସରକାର ଆମ ଦାବିକୁ ବୋଧେ ଆଭଏଡ୍ କରୁଛନ୍ତି 5G ଅଧ୍ୟକ୍ଷଙ୍କ ଜିଲ୍ଲାବୁଲା ବିବାଦ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଥିଲା ଲୋକଙ୍କ ପାଖରୁ ଅଭିଯୋଗ ଶୁଣିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କ କାର୍ଯ୍ୟାଳୟ ଯାଇଥିଲା ଲୋକଙ୍କ ପାଖକୁ ଏହାକୁ କଟାକ୍ଷ କରି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ସୋସିଆଲ ମିଡିଆରେ ଲେଖିଛନ୍ତି ଏହା ଥିଲା ବ୍ୟୟବହୁଳ ରାଜନୈତିକ ପଦାର୍ପଣ 6 ମାସରେ ହେଲିକପ୍ଟର ବାବଦରେ 9 କୋଟି ଖର୍ଚ୍ଚ କରି 57,000 ଅଭିଯୋଗ ସଂଗ୍ରହ ହୋଇଥିଲା ହିସାବ କଲେ ଗୋଟିଏ ଅଭିଯୋଗ ସଂଗ୍ରହ ପାଇଁ ଖର୍ଚ୍ଚ ହୋଇଛି 1578 ଟଙ୍କା ତେବେ ଜିଲ୍ଲାପାଳଙ୍କ ଅଫିସକୁ ଯଦି ଜଣେ 2 ଦିନ ଯାଇ ଅଭିଯୋଗ ଦିଏ ତେବେ ମଜୁରୀ ହିସାବରେ ଦେଖିଲେ କୁଶଳୀ ଓ ଅଣକୁଶଳୀ ଶ୍ରମିକଙ୍କ କ୍ଷେତ୍ରରେ ଏହା ସର୍ବାଧିକ 1004 ଟଙ୍କା ହେବ ଏହା ସହିତ ଜିଲ୍ଲାରେ ହୋଇଥିବା ସଭାରେ ରଙ୍ଗବେରଙ୍ଗର ମଞ୍ଚ ବିରାଟ ଶୋଭାଯାତ୍ରା ପୋଲିସ ମୁତୟନ କାର୍କେଡ୍ ତେଲ ଓ ଖାଦ୍ୟ ଏସବୁର ଖର୍ଚ୍ଚ ଏ ବ୍ୟୟବହୁଳ ନୁହେଁ ତ ଆଉ କ'ଣ ବୋଲି ଲେଖିଛନ୍ତି ରୁବେନ ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନଙ୍କ ସହ
रोशन रथ और दिव्यज्योति महांती का रिपोर्ट अर्गस न्यूज। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।